आसीलु आज भद्रक भसाणी आमर बाल गणेश और कुनी गणेश देखो आम सांगे भी आसू भाई ये बुबुनु ये भी गोटे बड़ भाई देखु देखो आम आपको देखा जाऊँ
चल आम फोर्ट सिटी के चाउमिन मटन ना केमती लागंता मते कहलु चाउमिन खाया मटन आस पुरी दौचु जाना ना फोर्ट सिटी ଯିବା अरे आमे तो सी पहुंचले सी 3 जण गले गो ये तो भाई ए आसी पहुंचले ना चलो आसो ଯିବା चलो आसो वीडियो ଯାଇକି ଟିକେ ଖାଇଦେବା ଖାଇସାରିକି ତାପରେ ଦେଖିବା କ'ଣ ନେକ୍ସଟ କ'ଣ କରିବା ହେଲା ତ ଡାକି ଡାକ ଆସୁନ କ'ଣ ନାହିଁ ପେଲେଇ ପୁଅ ତ ମୁଁ କେତେ ଡାକିଏ ଡାକି ଡାକି କ'ଣ ଗୋଟେ ହଙ୍ଗର ପକେଇବେ ଆସ ଏଇଭଳିଆ ए कौन खाइबू रोल रोल ए तोर कौन व्हाइट चिली डे हैं चिली चिल्ली हेले मो घर को पळा तू चिल्ली खाई आसीबू चाउमिन में पैसा नहीं चिल्ली खाऊ तोर कौन कह तोर लंबा लंबा चाउमिन चाउमिन मोर चाउमिन कर दो कर दो दे दे ऑर्डर दे दे सेठी कर दे तापर देखा कौन होची हेलो हेलो भाभी जी क्या कर रहे हैं भाभी जी भाव ना शुणी तुम हसुच मैंने तुम भाव जाओ ठीक कर भाभी जी मैंने कौन माछी काले चली जाएगी भाई केमती ହେଇଛି କେମତି ହେଇଛି ବଢିଆ ହେଇଛି ମୁଁ ତ ଥରେ ଖାଇଛି ସେ ଖାଇ ଦେଇଥାନ୍ତି ଜବର ଜବରଦସ୍ତ ତମର ଆସିନି ରୋଲ ନା ବାଳୁ କରି ନେଇ ବୋଲୁଛନ୍ତି ଚାଉମିନ ଖାଇସାରିଲା ପରେ ରୋଲ ଆସିବ ଆମ ଖୋଲା ଦେବଲୁ ଦେବେ ତ ରୋଲ ଆସିନି ତମକୁ ଦେଇଦେବ ଟିକେ ଆଉ କୁକୁର ଭଳିଆ ଝୁଣି ପକଉଛି ଉଠେଇ ନଉଛି କେତେବେଳେ ଯିବି ମୋ ଚାଉମିନ ତ ଭଲ ଅଧିକା କୁଆଡ଼େ ଆଇଛୁ ଆମର ଫଳ ତାପରେ ଖାଇବୁ ଖାଇଯା ଖାଇସାରିଲା भाई पैसा दे जाओ भाई खाया पैसा लगा चल पैसा देना आज पेमेंट
ଏକା କରୁଛନ୍ତି। ହେଲେ ମୁଁ ଆଜି ପଇସା ଦେଇକି ଆସିବି। ପଇସା ଦେଇକି ଆସ ବାସନ ମାଜିବୁ ପଛର ବାସନ ପଛର ମାଜିବୁ ଆগে ପଇସା ଦେଇକି ଆ ବାସନ ଆଉ ଘଣ୍ଟା ଦେଖିପାରୁଥିବେ ବର୍ତ୍ତମାନ ହେଇଗଲେ ଭାଇ ମୋ ଭାଇ ପେମେଣ୍ଟ କରିକି ଆସିଲାଣି ଭାରି ମନ ଦୁଃଖରେ ଆସୁଛି କାରଣ ଦୀର୍ଘ 45-50 ଦିନ ପରେ ଆଜି ସେ ପେମେଣ୍ଟ କରିଛି ଖାଇବା ଭାଇ ମତେ କହିଲେ ନା ବୁଝା ମୁଁ ଟିକେ ଆସି ପଇସା କହିଦି ଆସ ମାସ ମାଜି ମୁଁ କହିଦି ଆସ ମାସ ମାଜି ରାତି ରହିଯିବି ଭାଇ ତୁ ମାନେ ମିନିମମ୍ 2 ମାସ ହେଲାଣି ପେମେଣ୍ଟ କରନୁ ଦେଇଦେଇ ତ ପଇସା ନା ମତେ କହିଲେ ଭାଇ ମୋର ପଇସା ତ ନାହିଁ ମୁଁ 100 ଖଣ୍ଡ ଦେଇଥିଲି 100 ଟଙ୍କା ଦେଇକି ଆଉ ଘଣ୍ଟେ ପରେ ଆସି ମାସ ମାଜି ଚାଲ ଚାଲ ଯିବା ଚାଲ ଚାଲ। ଇଏ ମଣ୍ଟଇ ତମେ ବେଳ ଅଧେ ଦେଲେ କଣ ଏମିତି କଲେ କଣ ହବ କେତେ ବେଳ ଏବେ ଦେଲେ ଗୋଟେ ପଛରେ ଦେବନି ଆଉ ଭାଇମାନେ ଆଜିକାଲି ତ ବୁଲାବୁଲି ସରିଗଲା ରାତି ବିତିଗଲା ଆମେ ସବୁ ଆସିଗଲୁ ବୁଲିବାଲି ପିଲାମାନେ ବି ସବୁ ଆସିକି ଥକି ହାରିକି ଶୋଇପଡ଼ିଲେଣି ଆଉ ସେ ଅବସ୍ଥାରେ ନାହାନ୍ତି ଗୋଟେ ହେଇ ବସିଛନ୍ତି ଆଉ ଗୋଟେ ଠିଆ ହେଇଛି ଅବସ୍ଥାରେ ନାହାନ୍ତି ତ ରାତିଗଲା ଆମେ ବି ଶୋଇଲୁ ଆପଣମାନେ ବି ଶୋଇପଡ଼ନ୍ତୁ ଜୟ ଜଗନ୍ନାଥ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ଆଉ ଯଦି ଆମର ଟିକେ ପସନ୍ଦ ଆସିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ଏତିକି ଟିକେ ବାକି ରହିଲୁ ବାଏ ବାଏ